আৰু এটা নতুন ভিডিঅ'ক আপোনাক স্বাগত জনাওঁ আজি আমি আছি পঞ্চাইছো নাইস মটৰ্ছৰে আৰু ফাৰ্ষ্ট ভিডিঅ'ৰে আপোনাক বজেট চেগমেণ্ট গাড়ী দেখিলে এই ভিডিঅ'ৰে আপোনাক বহুত সাৰা গাড়ীৰ কলেকশ্যন দেখিব পাৰিব ফাৰ্ষ্ট টাইম আমাৰ চেনেল গোটেই এক্স ইউ ভি 700 আপোনাক পাৰিব এক্স ফাইভ ৰৈ যাওঁ কম ৰ'ব ডিটেইলছ গাড়ীৰ প্ৰাইচ কেতিয়া অঁ জানিব চাহিলে ভিডিঅ'টো লাষ্ট পৰ্যন্ত দেখোঁ ভিডিঅ'ক জমাৰু স্কিপ কৰোনি বঢ়িয়া বঢ়িয়া গাড়ী আপোনালোকে মিছ কৰিছে তাৰ পূৰ্বৰ প্ৰথমে আমাৰ চেনেলক সবস্ক্রাইব কৰি পাখি ৰাস্তা বেল আইকনটো প্ৰেছ কৰি নিদিওঁ নাইস মটৰ্ছ তৰফৰ আমাৰ সৈতে ম্যাডাম অঁ ম্যাডাম আমাৰ চেনেলক ৱেলকম কৰে ম্যাডাম নমস্কাৰ ম্যাডাম আপোনাৰ নাটা জুলু ম্যাডাম লোকেশ্যনটা নাইস মটৰ্ছ লোকেশ্যন অঁ আপোনাৰ হাইটেক ছকৰু বাইপাছৰে আচিব কেশুৰে পৰে পৰে জষ্ট ৰ'ছি আমাৰ শ্ব'ৰুমটা নাইস মটৰ্ছ বোৰ্ড বি অলৰেডি অঁ কণ্টাক্ট বি কৰিব স্ক্ৰীন উপৰি আপোনাৰ তো নম্বৰ দেবে কণ্টাক্ট বি কষ্টমৰ মানে কৰি পাৰিব লেফ্ট চাইডৰে হি পৰিব নাইস ମୁଁ ମ୍ୟାଡ଼ାମ୍ ଲୋକେସନ୍ କରିଦେଲି ସ୍କ୍ରିନ୍ରେ ନମ୍ବର ଆସୁଛି ୱାର୍କିଂ ଆୱାର ଆସି ପହଞ୍ଚିପାରେ କିଛି ଆପଣଙ୍କୁ ବି ଅସୁବିଧା ହେବନି ଏନ୍ଏ ସାଇଡ଼୍ରେ ପୁରା ରହୁଛି ଏବେ ଦେଖିବେ ଫାଷ୍ଟ ଗାଡ଼ି ରହିଯିବ ଗୋଟେ ମାରୁତି ସୁଜୁକିର ଡିଜାୟାର ଯେଉଁଟା ଆପଣ ଡିମାଣ୍ଡ ରହିବ ମ୍ୟାଡ଼ାମ୍ ଏଇଟା କ'ଣ ରହିବ ଡିଟେଲ୍ସ ଏଇଟା ଡିଜାୟାର ଅଛି ପେଟ୍ରୋଲ ଭର୍ସନ୍ର ଗ୍ରେ କଲର୍ ଅଛି ବଡ଼ା ପ୍ରପୋଜରେ ତ ଡିଜାୟାର ୟୁଜ୍ ହୁଏ ପର୍ସନାଲ ବି ୟୁଜ୍ କରିବେ କଲର୍ଟା ଅଛି ଭଲ ତ ପର୍ସନାଲ ବି ୟୁଜ୍ କରିପାରିବେ ପେଟ୍ରୋଲ ଭର୍ସନ୍ ଏଇଟା ଟପ୍ ମଡ଼େଲ୍ଟା ରହୁଛି ଏଇଟା ଇଣ୍ଟେରିୟର ଦେଖାଇ ଦିଅନ୍ତୁ ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ିରେ କିଛି ବି ଗୋଟେ ବି କାମ ନାହିଁ ଆଉ ଆଉ ବଢ଼ିଆ ଦେଲେ ଏଇଟା ଭୁବନେଶ୍ୱର ବି ଗାଡ଼ି ଭୁବନେଶ୍ୱର ଆଜ୍ଞା ପ୍ରାଇଭେଟ୍ ନମ୍ବର ବି ରହିବ ଆଜ୍ଞା କେତେ ପ୍ରାଇସ୍ ଅଛି ପ୍ରାଇସ୍ ଅଛି ଟୁ ସରି ପ୍ରାଇସ୍ ଅଛି 6,70,000 ଅଛି 6,70,000 ଆଜ୍ଞା 6,70,000 ଗାଡ଼ିର ପ୍ରାଇସ୍ ରହୁଛି ଫିକ୍ସ ନା ଆସ୍କିଂ ରହିବ ଆକ୍ସିଂ ପ୍ରାଇସ୍ ରହୁଛି ତାପରେ ଆଜ୍ଞା ଭିଏକ୍ସଆଇ ଗାଡ଼ି ରହିବ ଆସି ଦେଖିପାରିବେ ଡିଜାୟାର ଏବେ ଦେଖିବେ ଆଉ ଗୋଟେ ବି ରହିଯାଉଛି ପୁରା ଏଇଟା ଜେଡ଼ିଏକ୍ସଆଇ ନା ଜେଡ଼ିଏ ମିଳିବ ଏଇଟା ରହୁଛି ଡିଜେଲ ଭର୍ସନ୍ର ଦେଖନ୍ତୁ ଆଲୁ ଇଲ୍ବେରି ଆପଣଙ୍କ ଗାଡ଼ିରେ ମିଳିଯିବ ପୁରା ଟପ୍ ମଡ଼େଲ ଯେହେତୁ ପୁରା ଡିଏଲ୍ଏଲ୍ ପ୍ରୋଜେକ୍ଟର ହେଲେ ଆପଣଙ୍କ ସବୁ ଗାଡ଼ିରେ ଫିଚର୍ସ ପୁରା ଲୋଡ଼େଡ଼ ରହିବ ଆଉ ମ୍ୟାଡ଼ାମ୍ କେତେ ରଖିଛନ୍ତି ପ୍ରାଇସ୍ଟା ଏଇଟା ଅଛି 2017 ଗାଡ଼ି ଅଛି ଆର ପ୍ରାଇସ୍ ଅଛି 7,30,000 ଅଛି ଆକ୍ସିଂ ପ୍ରାଇସ୍ ଆଜ୍ଞା 7,30,000 ଆଜ୍ଞା 7,30,000 ଅଛି ତାଦେହରେ ନେଗୋସିଏସନ୍ ହେବ ତାପରେ ନେଗୋସିଏବଲ୍ ହେବେ ଆଜ୍ଞା ଆସି ଭିଜିଟ୍ କରନ୍ତୁ ଶୋରୁମ୍ ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେଇଯିବ ମ୍ୟାଡ଼ାମ୍ ଓନର୍ ସେଲ୍ କ'ଣ ରହିବ ଫାର୍ଷ୍ଟ ଓନର୍ ଅଛି ଦୁଇଟାଙ୍କ ଗାଡ଼ି ଫାର୍ଷ୍ଟ ଓନର୍ ଅଛି ଆଉ ମ୍ୟାଡ଼ାମ୍ ଟାୟାର୍ କଣ୍ଡିସନ୍ କେମିତି କ'ଣ ରହିବ ଟାୟାର୍ କଣ୍ଡିସନ୍ ତ ବଢ଼ିଆ ଅଛି ଆଉ ସେମିତିରେ ତ ସେକେଣ୍ଡ ହ୍ୟାଣ୍ଡରେ ତ ଗାଡ଼ିର କଣ୍ଡିସନ୍ ଟାୟାର୍ ତ ଯାହା ରନିଂ ହିସାବରେ ରହିଥିବ ତ ରନିଂ ରନିଂ କମ୍ ଅଛି ହ୍ୱାଇଟ୍ର ରନିଂ ତ କମ୍ ଅଛି କେବଳ ରହିକି ହିଁ ଗାଡ଼ି ମାନେ ରନିଂ ହେଇଛି ସେଇ 40 ଭିତରେ ହିଁ ରନିଂ ଅଛି ହ୍ୱାଇଟ୍ଟା ଆଜ୍ଞା ଏବେ ଦେଖିବେ ଆଉ ଗୋଟେ ରହିଯାଉଛି ହୁଣ୍ଡା ସିଟି ହ୍ୱାଇଟ୍ କଲର୍ରେ ଗାଡ଼ି ରହିବ ମ୍ୟାଡ଼ାମ୍ ଏଇଟା କେଉଁ ଭେରିଏଣ୍ଟ ରହିବ ହୁଣ୍ଡା ସିଟି ଏଇଟା ଅଛି ହୁଣ୍ଡା ସିଟି ଡିଜେଲ୍ର ଅଛି ଡିଜେଲ୍ ଭର୍ସନ୍ର ରହୁଛି ଏଇଟା ଅଛି 2015 ଲାଷ୍ଟ ରହୁଛି ଗାଡ଼ିଟା ଏଇଟା ବଡ଼ା ପ୍ରପୋଜ୍ରେ ତ ଆପଣ ୟୁଜ୍ କରିପାରିବେ କଣ୍ଡିସନ୍ ତ ବଢ଼ିଆ ଅଛି ବ୍ୟାକ୍ କ୍ୟାମେରା ଅଛି ଏଲ୍ଇଡ଼ି ସିଷ୍ଟମ୍ ଅଛି ଅଲରେଡ଼ି ଅପଡ଼େଟ୍ ହେଇକି ଗାଡ଼ି ଅଛି ଆର ପ୍ରାଇସ୍ ରହୁଛି ଫାଇନାଲ୍ ପ୍ରାଇସ୍ ଆସିବ 550 ହିଁ ଆସିବ 550 ଫାଇନାଲ୍ ପ୍ରାଇସ୍ ଫାଇନାଲ୍ ପ୍ରାଇସ୍ ହଁ ଓଡ଼ି ନମ୍ବର ଅଛି ଏଇଟା ବି ଫାଇନାନ୍ସ ବି ଆପଣ କରିପାରିବେ କେତେ ବର୍ଷ ପାଇଁ ହେଇପାରିବ ଏଇଟା ହେଇପାରିବ 3-4 ବର୍ଷ ପାଇଁ ହେଇପାରିବ ହୁଣ୍ଡା ସିଟି ପାଖରେ ରହିଯାଉଛି ଆଉ ଗୋଟେ ହୁଣ୍ଡାର ଆକ୍ଟ ଦେଖିପାରୁଥିବେ ଆପଣମାନେ ବଢ଼ିଆ ନମ୍ବର 4-5 ଗାଡ଼ିର ଗୋଟେ ୟୁନିକ୍ ନମ୍ବର ରହୁଛି ମ୍ୟାଡ଼ାମ୍ କେଉଁ ଇଅର୍ ଗାଡ଼ି ଏଇଟା ଅଛି 2006 ଗାଡ଼ି ଅଛି ପେଟ୍ରୋଲ ଭର୍ସନ୍ ଅଛି ଆର ପ୍ରାଇସ୍ ଅଛି 2,80,000 ଅଛି 2,80,000 ତା ଦେହରେ ନେଗୋସିଏସନ୍ ହେବ ହଁ 2,80,000 ଗାଡ଼ିର ପ୍ରାଇସ୍ ହେଉଛି ତା ଦେହରେ ବି ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେଇଛି ଓନର୍ ସିଲ୍ ମ୍ୟାଡ଼ାମ୍ କ'ଣ ରହିବ ଓନର୍ ଫାର୍ଷ୍ଟ ଓନର୍ ଆଜ୍ଞା ଆଉ ଗୋଟେ ଏବେ ଦେଖିବା ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ରହିଯାଉଛି ଅଡି A4 ନା ଏଇଟା କ'ଣ ରହିବ ଏଇଟା A4 ରହୁଛି ଅଡି ସନ୍ରୁପ୍ ବାଲା ଟପ୍ ମଡ଼େଲ୍ଟା ରହୁଛି 2014 ଗାଡ଼ି ଅଛି ଆର ପ୍ରାଇସ୍ ଅଛି 1,450,000 1,450,000 ଅନ୍ଟେବୁଲ୍ ନେଗୋସିଏସନ୍ ହେବ ଏଇଟା ଫାଇନାଲ୍ ପ୍ରାଇସ୍ ରହୁଛି 1,450,000 ଫିକ୍ସ ପ୍ରାଇସ୍ ଆଜ୍ଞା ଡିଜେଲ୍ ଭର୍ସନ୍ ଅଛି ଡିଜେଲ୍ ଭର୍ସନ୍ ଆଉ ଅଡି ଯଦି ଗୋଟେ ଖୋଜୁଛନ୍ତି A4 ପୁରା ପ୍ରିମିୟମ୍ ସେଡ଼ାନ୍ ଗାଡ଼ି ଯଦି ଖୋଜୁଛନ୍ତି ଆସିକି ଦେଖିପାରିବେ ନାଇସ୍ ମୋଟର୍ସରେ ଆଭେଲେବୁଲ୍ ରହୁଛି ଓନର୍ ସିଲ୍ ମ୍ୟାଡ଼ାମ୍ କେମିତି ରହିବ ସେକେଣ୍ଡ ଓନର୍ ସେକେଣ୍ଡ ଓନର୍ କଣ୍ଡିସନ୍ ମ୍ୟାଡ଼ାମ୍ ଗାଡ଼ିର କେମିତି କଣ୍ଡିସନ୍ ବଢ଼ିଆ ଅଛି କଷ୍ଟମର୍ ହେଲା ପରେ କିଛି ଖର୍ଚ୍ଚ କରିବେ ଧରିକି ଆସନ୍ତୁ ଗାଡ଼ି ଚେକ୍ କରିବେ ଆଜ୍ଞା ଆଉ ଗୋଟେ ରହିଯାଉଛି ହ୍ୟୁଣ୍ଡାଇର ଏଲେଣ୍ଟ୍ରା ଦେଖିପାରୁଥିବେ ଆପଣମାନେ ହ୍ୱାଇଟ୍ କଲର୍ରେ ପୁରା ପ୍ରିମିୟମ୍ ସେଡ଼ାନ୍ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯିବ ମ୍ୟାଡ଼ାମ୍ କେଉଁ ଇଅର୍ ଗାଡ଼ି ଏଇଟା ଅଛି 2018 ଗାଡ଼ି ଅଛି ଏଲେଣ୍ଟ୍ରା ରହୁଛି ଆର ପେଟ୍ରୋଲ ଭର୍ସନ୍ଟା ଏଇଟା ରହୁଛି ଆଜ୍ଞା ଆର ପ୍ରାଇସ୍ ଅଛି 8,00,000 ଫାଇନାଲ୍ ରହୁଛି 8,00,000 ଫାଇନାଲ୍ ପ୍ରାଇସ୍ ଅଛି 2018
ଆଉ ଦେଖିଲେ ଗୋଟେ କେଉଁଝର ନମ୍ବର ସାଙ୍ଗରେ ଥିଲେ ହିଣ୍ଡାର ଏଲେଣ୍ଟ୍ରା ଯେଉଁଟା ଆପଣଙ୍କୁ ସେକେଣ୍ଡ ହ୍ୟାଣ୍ଡରେ ମିଳିବା ବହୁତ କଷ୍ଟ ହେଇଯାଏ। ଆସିକି ଯଦି ଖୋଜୁଛନ୍ତି ଗୋଟେ ବଢ଼ିଆ ଲମ୍ବା ସେଡ଼ାନ୍ ଗାଡ଼ି ଆପଣଙ୍କର ଦରକାର, ଆସିକି ଦେଖିପାରିବେ ହିଣ୍ଡାର ଯଦି ଲଭର ଆସିକି ଏ ଗାଡ଼ିକି ଦେଖନ୍ତୁ। ଏବେ ଦେଖିବେ ଆଉ ଗୋଟେ ରହିଯାଉଛି ଏଟିକା ପଟିଆ ରେଜିଷ୍ଟ୍ରେସନ ପ୍ରାଇଭେଟ୍ ନମ୍ବରରେ ରହୁଛି। ମ୍ୟାଡ଼ାମ୍ ଏଇଟା କୋଇର ଏଇଟା ଅଛି 2018 ଅଛି ଆଜ୍ଞା, ଡିଜେଲ ଭର୍ସନ୍ ରହୁଛି ଏ ଟିକେଟା, ଡିଜେଲ ଭର୍ସନ୍ ଆଜ୍ଞା। ଆଉ କେତେ ପ୍ରାଇସ୍ ଅଛି? ପ୍ରାଇସ୍ ରହୁଛି 7.5। କେତେ ଡିପି ଲାଗିବ? ଡିପି ଆପଣ 30% ଦେଲେ 30% ଦେଲେ ହେଇଯିବ। ଆଉ ଗୋଟେ ତା ପାଖରେ ରହିଯାଉଛି ହ୍ୟୁଣ୍ଡାଇ i20 ସ୍ପୋର୍ଟ୍ସ ମଡ଼େଲ, ଏଇଟା ମ୍ୟାଡ଼ାମ୍ କ'ଣ ରହିବ? ଏଇଟା ରହୁଛି i20 ଆକ୍ଟିଭ୍ଟା ରହୁଛି, 2018 ଗାଡ଼ି ରହୁଛି, ପେଟ୍ରୋଲ ଭର୍ସନ୍ ରହୁଛି ଆଜ୍ଞା। ଏହାର ପ୍ରାଇସ୍ ରହୁଛି 650 ଅଛି। 650 ଅନ୍ଟେବୁଲ୍ ନେଗୋସିଏସନ୍ ହେବ, ଅନ୍ଟେବୁଲ୍ ନେଗୋସିଏସନ୍ ଅନ୍ଟେବୁଲ୍ ନେଗୋସିଏସନ୍ ହେବ। ଆପଣ ଶୋରୁମ୍କୁ ଆସିକି ଭିଜିଟ୍ କରନ୍ତୁ, ନାଇସ୍ ମୋଟର୍ସରେ ଆପଣ ବହୁତ ସାରା ଗାଡ଼ିର କଲେକ୍ସନ୍ ମିଳିଯିବ, ଆସିକି ଥରେ ଦେଖିଲେ ଜାଣିପାରିବେ କେମିତି କ'ଣ ରହୁଛି। ଏବେ ଦେଖନ୍ତୁ ରହିଯାଉଛି ଗୋଟେ XUV 700 ବ୍ଲୁ କଲର୍ରେ ଗାଡ଼ି ରହିବ, AX5 ମଡ଼େଲ୍ ରହୁଛି, ପେଟ୍ରୋଲ୍ ଭର୍ସନ୍ ରହିବ। ମ୍ୟାଡ଼ାମ୍ କ'ଣ ପ୍ରାଇସ୍ ରଖୁଛନ୍ତି? ଏଇଟା ଅଛି XUV 700 ବାଲା ରହୁଛି ଆଜ୍ଞା, AX5 ରହୁଛି, ଆଉ ନ୍ୟୁ ମଡ଼େଲ୍ ଅଛି 2022 ଗାଡ଼ି ଅଛି, ପେଟ୍ରୋଲ୍ ଭର୍ସନ୍ ରହୁଛି। ଆର ପ୍ରାଇସ୍ ଅଛି 18 lakh ଅଛି, 18 lakh ଆଜ୍ଞା, 18 lakh ଆପଣଙ୍କୁ ପ୍ରାଇସ୍ ଆସିଯିବ XUV 700। ଯେଉଁଟା ଆଜିକା ଡେଟ୍ରେ ବହୁତ ୱେଟିଂ ପିରିୟଡ୍ ବି ଚାଲିଛି, ପୁରା ବର୍ଷେ ପାଖାପାଖିରେ ୱେଟିଂ ଚାଲିଛି। ଯଦି ଖୋଜୁଛନ୍ତି ଆପଣ ସେକେଣ୍ଡ ହ୍ୟାଣ୍ଡରେ ଗୋଟେ ସାଙ୍ଗେ ସାଙ୍ଗେ ମିଳିଯିବା ପାଇଁ ଚାହୁଁଛନ୍ତି, ଆସିକି ଦେଖିପାରିବେ AX5 ମଡ଼େଲ୍ ରହିବ, ବ୍ଲୁ କଲର୍ ବଢ଼ିଆ କଲର୍ଟା ବି ଦେଖିପାରୁଥିବେ ଆପଣମାନେ, 7-seater ଗାଡ଼ି ଆପଣ ଆସିକି ଦେଖିପାରିବେ। ମ୍ୟାଡ଼ାମ୍ କେଉଁ ଇୟର? ଏଇଟା ଅଛି 2022 ଆଜ୍ଞା। ଆଉ କେତେ ରନିଂ ହେଇଥିବ? ରନିଂ ତ ପୁରା କମ୍ ହିଁ ହେଇଛି, ଦେଖିବାକୁ ପଡ଼ିବ। ଏବେ ଯଦି ଷ୍ଟାର୍ଟ କରିଦେବି ବି ସେଇଟା ବି ଭିଡ଼ିଓରେ ଶୋ କରିଦେବେ ନହେଲେ ଆଜ୍ଞା। ଦେଖନ୍ତୁ ଇଣ୍ଟେରିୟର କଣ୍ଡିସନ୍ ବି ଆପଣମାନେ ଦେଖିବେ, ଦେଖିପାରୁଥିବେ କ୍ୟାମେରାରେ ଦେଖନ୍ତୁ ଇଣ୍ଟେରିୟର ପୁରା ଲୋଡ଼େଡ଼ ରହୁଛି, ପୁରା ଲମ୍ବା ଟଚ୍ ସ୍କ୍ରିନ୍ ଆପଣଙ୍କୁ ମିଳିଯିବ ଗାଡ଼ିରେ, ଆସିକି ଦେଖନ୍ତୁ ଦେଖିପାରୁଥିବେ କେମିତି ରହୁଛି ଆପଣଙ୍କୁ, ପୁରା ମିଳିଯିବ ସ୍ପୋର୍ଟି ଲୁକ୍ ରହୁଛି ଗାଡ଼ିରେ, ଆସିକି ଦେଖିପାରିବେ। ମ୍ୟାଡ଼ାମ୍ ଅଟୋମେଟିକ୍ ନା ମାନୁଆଲ୍? ମାନୁଆଲ୍ ଟ୍ରାନ୍ସମିସନ୍ ରହିବ, ମାନୁଆଲ୍ ରହୁଛି। ମ୍ୟାଡ଼ାମ୍ କେତେ ରନିଂ ହେଇଛି ଗାଡ଼ିଟା? 8741 ହେଇଛି, 8741 ଆଜ୍ଞା, 8741 କିଲୋମିଟର ଗାଡ଼ି ରନିଂ ହେଇଛି। ଆଉ ଦେଖିଲେ ଆପଣଙ୍କୁ ବହୁତ ସାରା ଫିଚର୍ସ ଗାଡ଼ିରେ ମିଳିଯିବ, ପୁରା 5-star ରେଟିଂ ଗାଡ଼ି, ଆସିକି ଗାଡ଼ିକି ଦେଖିପାରିବେ। ଆଉ ଏବେ ଦେଖିବେ ଆଉ ଗୋଟେ ରହିଯାଉଛି ଟାଟା ନେକ୍ସନ୍ ରହିବ ଆପଣମାନଙ୍କ ପାଇଁ, ପୁରା 5-star ରେଟିଂ ଗାଡ଼ି, ପୁରୀ ରେଜିଷ୍ଟ୍ରେସନ୍ ରହୁଛି। ମ୍ୟାଡ଼ାମ୍ କେତେ ପ୍ରାଇସ୍ ରହୁଛନ୍ତି? ଏଇଟା ଅଛି 2018 ଗାଡ଼ି, ସରି 21 ଗାଡ଼ି ଅଛି, 21 ଫାଷ୍ଟ ଗାଡ଼ି ଅଛି, V6 ଆଜ୍ଞା। ଏଇଟା ପେଟ୍ରୋଲ ଭର୍ସନ୍ ଅଛି, ସନ୍ରୁପ୍ ବାଲା ଅଛି, ଟାଟା ନେକ୍ସନ୍ କେତେ ପ୍ରାଇସ୍ ଅଛି? ଆର ପ୍ରାଇସ୍ ଅଛି 8 lakh ଫାଇନାଲ୍ ରହୁଛି, 8 lakh ଫାଇନାଲ୍ ଆଜ୍ଞା, 8 lakh ଗାଡ଼ିର ଫାଇନାଲ୍ ପ୍ରାଇସ୍ ରହିବ। ଆସିକି କଥା ହୁଅନ୍ତୁ ମ୍ୟାଡ଼ାମଙ୍କ ସାଙ୍ଗରେ, ଆଭେଲେବଲ୍ ଅଛନ୍ତି ପୁରା ଆପଣମାନଙ୍କ ପାଇଁ। ଆଉ ଏବେ ଦେଖିବା କିଆ ସେଲଟୋସ୍ ଆପଣମାନଙ୍କ ପାଇଁ ରହିବ, ଗୋଟେ କମ୍ପ୍ୟାକ୍ଟ SUV ସେଗମେଣ୍ଟର ଗାଡ଼ି ରହୁଛି, କଟକ ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ OD 02 ରହିବ। ମ୍ୟାଡ଼ାମ୍ କେତେ ରଖିଛନ୍ତି ପ୍ରାଇସ୍ଟା? ଏହାର ପ୍ରାଇସ୍ ଅଛି 1350 ଅଛି, 2020 ଲାଷ୍ଟର ଗାଡ଼ି ରହୁଛି ଆଜ୍ଞା। ଆର ଏଇଟା ରହୁଛି ପେଟ୍ରୋଲ ଭର୍ସନ୍, ଟପ୍ ମଡ଼େଲ ସନ୍ରୁପ୍ ବାଲା ବି ଅଛି ଆଜ୍ଞା, ଆଉ କଣ୍ଡିସନ ଗାଡ଼ିର ବଢ଼ିଆ ଅଛି, ଟପ୍ ମଡ଼େଲ ଅଛି, ବ୍ରାଣ୍ଡ ନ୍ୟୁ ପେଟ୍ରୋଲ ମାନୁଆଲ ମାନୁଆଲ ଟ୍ରାନ୍ସମିସନ୍ ସାଙ୍ଗରେ ଗୋଟେ କିଆ ସେଲଟୋସ୍ ଆପଣ ଯଦି କମ୍ପ୍ୟାକ୍ଟ SUV ଆପଣ ଗୋଟେ ଦରକାର, ଆସିକି ଦେଖିପାରିବେ। ମ୍ୟାଡ଼ାମ୍ ପ୍ରାଇସ୍ଟା ଆଉ ଥରେ କୁହନ୍ତୁ କିଆ ସେଲଟୋସ୍ର, ସେଇଟା ଅଛି 1350। ଆଉ ଗୋଟେ ଫାଇନାଲ୍ ପ୍ରାଇସ୍ ଆଉ ଗୋଟେ ରହିଯାଉଛି ଟାଟାର ହ୍ୟାରିଅର ଆପଣମାନେ ଦେଖିପାରୁଥିବେ। ମ୍ୟାଡ଼ାମ୍ ଏଇଟା କ'ଣ ଡିଟେଲ୍ସ ରହିବ? ଏଇଟା ଅଛି 2020 ଅଛି ଗାଡ଼ି, ଟାଟା ହ୍ୟାରିଅର ଡିଜେଲ ମଡ଼େଲ ଅଛି ଆଜ୍ଞା, ଆର ପ୍ରାଇସ୍ ରହୁଛି 1450 ଆଜ୍ଞା, 1450 ଗାଡ଼ିର ଆସ୍କିଂ ପ୍ରାଇସ୍ ରହିବ ନା ଫିକ୍ସ ପ୍ରାଇସ୍ ରହିବ? ଆସ୍କିଂ ପ୍ରାଇସ୍ ଆସିଲେ ଅନ୍ଟେବୁଲ୍ ଯାହା ହେଇପାରିବ ଆଜ୍ଞା। ଆଉ ଏବେ ଦେଖିବେ ରେନୋଲ୍ଟର ଡଷ୍ଟର ହ୍ୱାଇଟ୍ କଲର୍ ଗାଡ଼ି ରହୁଛି, ଦେଖିପାରୁଥିବେ ଆପଣମାନେ। ମ୍ୟାଡ଼ାମ୍ ଏଇଟା କୋଇର ଗାଡ଼ି? ଏଇଟା ହେଉଛି 2014 ଗାଡ଼ି, ଡଷ୍ଟର ରହୁଛି, ହ୍ୱାଇଟ୍ କଲର୍ ରହୁଛି, ଆମ ପାଖରେ ତ 2 ଡଷ୍ଟର ଅଛି, ଗୋଟେ ଚକୋଲେଟ୍ କଲର୍ର ଅଛି, ଆଉ ଗୋଟେ ହ୍ୱାଇଟ୍ କଲର୍ର ଅଛି। ଏଇଟା ତ 2014 ଅଛି, ଡିଜେଲ ଭର୍ସନ୍, ଆର ପ୍ରାଇସ୍ ଅଛି 4 lakh 50 ଅଛି। ହଉ ମ୍ୟାଡ଼ାମ୍ କେତେ ରନିଂ ହେଇଥିବ ଗାଡ଼ି? ରନିଂ ହେଇଛି 70 ପାଖାପାଖି। ଆଉ ଗାଡ଼ିରେ ମ୍ୟାଡ଼ାମ୍ ସେମିତି କିଛି କାମ ନାହିଁ? କିଛି କାମ ନାହିଁ, ସେମିତି କିଛି କାମ ନାହିଁ, ଯାହା ସ୍କ୍ରାଚେସ୍ ହେଇଛି ସେଇଟା ଆମେ କରେଇକି ଦେବୁ, କରିକି ଦେବି ଆଜ୍ଞା।
ଆଉ ତାପରେ ଏବେ ଦେଖିବା ଆଉ ଗୋଟେ ମହିନ୍ଦ୍ରାର ଦମଦାର ଗାଡ଼ି ଆସିଗଲା XUV 500 ମ୍ୟାଡ଼ାମ୍, ଏଇଟା କ'ଣ W4 ରହିବ ନା W6? ଆକ୍ଚୁଆଲି ଏଇଟା କାହିଁକି ଗାଡ଼ି ବିଷୟରେ କହିବେ, ଏଇଟା ଅଲରେଡ଼ି ଫାଇନାଲ୍ ହେଇସାରିଛି, ଡେଲିଭରି ହେବ। କେତେରେ ଗଲା ମ୍ୟାଡ଼ମ୍? ଏଇଟା ସାର୍ ହିଁ ଫାଇନାଲ୍ କରିଥିଲେ, ସାର୍ଙ୍କ ଫ୍ରେଣ୍ଡ ଜଣେ ରହୁଛନ୍ତି, ଅଲରେଡ଼ି ଫାଇନାଲ୍ ହେଇସାରିଛି। ଆଉ ଏଇଟା ବି ସ୍କର୍ପିଓଟା ବି ଫାଇନାଲ୍ ହେଇଯାଇଛି। ତମକୁ କହିଥିଲି ସ୍କର୍ପିଓ ଆମର ଆରେଞ୍ଜ ହେଉଛି, କାରଣ କଷ୍ଟମର୍ମାନଙ୍କ ଡିମାଣ୍ଡ ହେଉଛି ସ୍କର୍ପିଓ। ଯେଉଁ ଦୁଇଟା ଫିଟିଂ ହେଇଯାଇଛି, ହଁ, ଯେଉଁ ଦୁଇଟା ସ୍କର୍ପିଓ ଥିଲା ସେଟା ଅଲରେଡ଼ି ଫାଇନାଲ୍ ହେଇଛି। ଆଜ୍ଞା, ଆଉ ଦେଖନ୍ତୁ ଭଲ ଭଲ ଗାଡ଼ି ସବୁ ବୁକିଂ ହେଇଯାଇଛି, ଆଗକୁ ବି ନାଇସ୍ ମୋଟର୍ସରେ ବହୁତ ସାରା କଲେକ୍ସନ୍ ଆପଣମାନଙ୍କ ପାଇଁ ଆସିବ। ଆଗକୁ ବି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ଆମେ ମ୍ୟାଡ଼ାମ୍ଙ୍କୁ ଆଉ ଥରେ ଲୋକେସନ୍ଟା ପଚାରିବେ, ମ୍ୟାଡ଼ାମ୍ ଲୋକେସନ୍ଟା ଆଉ ଥରେ। ଲୋକେସନ୍ ଆପଣ ହାଇଟେକ୍ ଛକରୁ ପୁରୀ ବାଇପାସ୍ରେ ଆସିବାକୁ ପଡ଼ିବ। କେଶୁର ଛକ ଜଷ୍ଟ କ୍ରସ୍ କରିବେ, ଗୋଟେ କିଲୋମିଟର ପରେ ଆମ ଶୋରୁମ୍ଟା ରହୁଛି ଲେଫ୍ଟ ସାଇଡ଼୍ରେ ନାଇସ୍ ମୋଟର୍ସ। ଆପଣ କଣ୍ଟାକ୍ଟ ନମ୍ବର ବି ଦେଇଥିବେ, କଣ୍ଟାକ୍ଟ କରିକି ଆସିବେ। ଯଦି ସାଇ ମନ୍ଦିର ସାଇଡ଼୍ରୁ ଆସୁଛନ୍ତି ତ ସାଇ ମନ୍ଦିରରୁ SR ବାଲି ପରେ ପରେ ରହିବ ଆପଣଙ୍କୁ। ନିୟରେଷ୍ଟ ଲୋକେସନ୍ ବି ଆମର ରହୁଛି ରେଡ୍ ଭେଲଭେଟ୍ ହୋଟେଲ୍ ଫ୍ରଣ୍ଟରେ, ଆମର ଶୋରୁମ୍ଟା ବି ମ୍ୟାଡ଼ାମ୍ ଲୋକେସନ୍ କହିଥିଲେ, ଯଦି ପାଉନାହାନ୍ତି ସ୍କ୍ରିନ୍ରେ ବି ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରିକି ଆସିକି ପାର୍କିଂ ଆୱାର୍ରେ ଶୋରୁମ୍ରେ ପହଞ୍ଚିପାରିବେ। ଆଗକୁ ଏମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ନାଇସ୍ ମୋଟର୍ସ ତରଫରୁ ମ୍ୟାଡ଼ାମ୍ ଆମକୁ ରହିଲି, ନମସ୍କାର।